गाथा। पंजाब सिंधु गुजरात मराठा द्राविड़ उत्कल बंगा विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे तव शुभाशिष मागे गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे। अष्टम स्वाधीनता दिवस परेड पर एक प्लाटून कमांडर, एक सेकेंडरी कमांडर, 35 प्लाटून सिविलियन अपना अपना प्लाटून के साथ आपको निरीक्षण के लिए हाजिर है। सुनाए जहाँकि वर्तमान परेड कमांडर महोदय आसी आमंत्रण करिसेंती। आज मुख्य अतिथि महोदय को महाभाग आपण अपेक्षा 35-36 गोटी दल अपेक्षारत आपणकर परेड परिदर्शन निमित्त वर्तमान आमर फास्ट कमांड जे रही हाबिलदार महोदय वर्तमान अतिथि महोदय को पांचटी नेउछंती। सहित अच्छा रंगरखी भाव में एनसीसी कैडेट महताब स्कूल पालड़ा एवं सहायता एसडीपीओ महोदय को निवेदन रखी साथी जावाई। चार जन अंगरक्षी सहित बर्तमान मुख्य अतिथि महोदय परेड परिदर्शन निमित्त बाहरी। प्रथम अच्छा अवसर प्राप्त सेना कर्मचारी महोदय एवं पर रही एनसीसी बॉयज ग्रुप नंबर 1 एनसीसी बॉयज महताब स्कूल पालड़ा एवं पर ग्रुप नंबर 2 रे रही एनसीसी गर्ल्स महताब स्कूल पालड़ा। समस्त कमांडर निज निज जगह नहीं जातु कोई कमांडर साहब कोई नॉलेज एवं 3 नंबर ट्रुप अच्छे स्काउट बॉयज महताब स्कूल पालड़ा। श्रीमान परेड को मंच से गुजरने के लिए आज्ञा प्रदान करें। बसर मध्यम श्रृंखलित भाव आगे आकि सर्वप्रथम रही एनसीसी एनसीसी कमांडर अजित भूतिया रही प्रथम थर
ଗର୍ବ ଗୌରବକୁ ଆଗେଇ ନେଇ ଭାରତୀୟ ସେନା ଅବସରପ୍ରାପ୍ତ କର୍ମଚାରୀ ମହୋଦୟମାନେ ଚଳିତ ବର୍ଷ ନୂତନ ଭାବେ ଅଂଶଗ୍ରହଣ କରିଛନ୍ତି ଆଜିର ପ୍ୟାରେଡ୍ କାର୍ଯ୍ୟକ୍ରମରେ। ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ ସେନା କର୍ମଚାରୀ ମହୋଦୟମାନେ ସୁନ୍ଦର ପ୍ୟାରେଡ୍ ମାଧ୍ୟମରେ ଜାତୀୟ ପତାକାକୁ ସଲାମି ଦେଇ ଆଗେଇ ଯାଉଛନ୍ତି। ତାଙ୍କ ପଛରେ ରହିଛନ୍ତି ଏନ୍ସିସି ବଏଜ୍ ମହାଦା ହାଇସ୍କୁଲ ପାଲ୍ଲାହରା। ବର୍ତ୍ତମାନ ପତାକା ମଞ୍ଚ ସମ୍ମୁଖରେ ଅଛନ୍ତି 1 ନମ୍ବର ଉପରେ ଏନ୍ସିସି ବଏଜ୍ ମହାଦା ହାଇସ୍କୁଲ ପାଲ୍ଲାହରା। 2 ନମ୍ବର ଉପରେ ଅଛନ୍ତି ଏନ୍ସିସି ଗାର୍ଲସ ମହାଦା ହାଇସ୍କୁଲ ପାଲ୍ଲାହରା। ଜାତୀୟ ପତାକାକୁ ସଲାମି ଦେଇ ଆଗେଇ ଯାଉଛନ୍ତି। ତାଙ୍କ ପରେ ରହିଛନ୍ତି ସ୍କାଉଟ୍ ବଏଜ୍ ମହାଦା ହାଇସ୍କୁଲ ପାଲ୍ଲାହରା। ବର୍ତ୍ତମାନ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ସ୍କାଉଟ୍ ଗାଇଡ୍ ଟାଉନ୍ ଗାର୍ଲସ ହାଇସ୍କୁଲ। ପତାକା ମଞ୍ଚ ଅତିକ୍ରମ କରୁଛନ୍ତି ଜାତୀୟ ପତାକାକୁ ସଲାମି ଦେଇ। ତାଙ୍କ ପଛରେ ରହିଛନ୍ତି ସ୍କାଉଟ୍ରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଲ୍ଲାହରା। ଜାତୀୟ ପତାକାକୁ ସଲାମି ଦେଇ ଆଗେଇ ଚାଲିଛନ୍ତି। ତାଙ୍କ ପଛରେ ରହିଛନ୍ତି ଗାଇଡ୍ରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଲ୍ଲାହରା। ତାଙ୍କ ପଛରେ ରହିଛନ୍ତି ଗାଇଡ୍ରୁ ମହାଦା ହାଇସ୍କୁଲ ପାଲ୍ଲାହରା। ପରେ ପରେ ଗ୍ରୁପ୍ ନମ୍ବର 8ରେ ଅଛନ୍ତି ସ୍କାଉଟ୍ ନବଜ୍ୟୋତି ହାଇସ୍କୁଲ କେଜେଙ୍ଗା। ତାଙ୍କ ପରେ ରହିଛନ୍ତି ଗାଇଡ୍ରୁ ନବଜ୍ୟୋତି ହାଇସ୍କୁଲ କେଜେଙ୍ଗା। ପରେ ପରେ ସିନିୟର ସିଭିଲିଆନ୍ ଯେଉଁଥିରେ ରହିଛନ୍ତି ସିନିୟର ଗାର୍ଲସ ମାଲ୍ୟଗିରି ମହାବିଦ୍ୟାଳୟ ପାଲ୍ଲାହରା। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି। ପରେ ପରେ ରହିଛନ୍ତି ସିନିୟର ବଏଜ୍ ମାଲ୍ୟଗିରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମୁକ୍ତାପୁର। ତାଙ୍କ ପରେ ରହିଛନ୍ତି 12 ନମ୍ବର ଟ୍ରୁପ୍ ସିନିୟର ଗାର୍ଲସ ମହାଦେବ ହାଇସ୍କୁଲ ପାଲ୍ଲାହରା। 13 ନମ୍ବର ଟ୍ରୁପ୍ରେ ରହିଛନ୍ତି ସିନିୟର ବଏଜ୍ ମହାଦେବ ହାଇସ୍କୁଲ ପାଲ୍ଲାହରା। ବର୍ତ୍ତମାନ ପତାକା ମଞ୍ଚକୁ ଅତିକ୍ରମ କରୁଛନ୍ତି। ଜାତୀୟ ପତାକାକୁ ସଲାମି ଦେଇ ଆଗେଇ ଚାଲିଛନ୍ତି। ତାଙ୍କ ପଛରେ ରହିଛନ୍ତି ସିନିୟର ଗାର୍ଲସ ଟାଉନ୍ ଗାର୍ଲସ ହାଇସ୍କୁଲ ପାଲ୍ଲାହରା। 15 ନମ୍ବର ଟ୍ରୁପ୍ରେ ରହିଛନ୍ତି ସିନିୟର ବଏଜ୍ ନବଜ୍ୟୋତି ହାଇସ୍କୁଲ କେଜେଙ୍ଗା। ତାଙ୍କ ପଛରେ ରହିଛନ୍ତି 16 ନମ୍ବର ଟ୍ରୁପ୍ରେ ରହିଛନ୍ତି ସିନିୟର ଗାର୍ଲସ ନବଜ୍ୟୋତି ହାଇସ୍କୁଲ କେଜେଙ୍ଗା। ତାଙ୍କ ପରେ ରହିଛନ୍ତି 17 ନମ୍ବର ଟ୍ରୁପ୍ ସିନିୟର ଗାର୍ଲସ ଶ୍ରୀଗଡ଼ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଶ୍ରୀଗଡ଼। ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ ଜାତୀୟ ପତାକାକୁ ସଲାମି ଦେଇ ଆଗେଇ ଚାଲିଛନ୍ତି। ତାଙ୍କ ପଛରେ ରହିଛନ୍ତି ସିନିୟର ବଏଜ୍ ସେଣ୍ଟ ଜୋସେଫ୍ ସ୍କୁଲ ପାଟବେଡ଼ା ପାଲ୍ଲାହରା। ସେ ହେଉଛନ୍ତି ୟୁନିଫର୍ମ ଉପରେ ଥିବା 9 ଗୋଟି ଦଳ ମଧ୍ୟରୁ ସ୍କାଉଟ୍ ବଏଜ୍ ମହାଦେବ ହାଇସ୍କୁଲ ପାଲ୍ଲାହରା। ବର୍ତ୍ତମାନ ପତାକା ମଞ୍ଚ ସମ୍ମୁଖରେ ସ୍କାଉଟ୍ ଟ୍ରୁପ୍ ମହାଦେବ ହାଇସ୍କୁଲ ପାଲ୍ଲାହରା। ବର୍ତ୍ତମାନ ଟ୍ରୁପ୍ କମାଣ୍ଡର ଆସି ତାଙ୍କର ଟ୍ରଫି ଗ୍ରହଣ କରିବେ। ବିଚାରପତି ମାନଙ୍କ ନିଷ୍ପତ୍ତି କ୍ରମେ ଟ୍ରଫି ପାଇବାର ହକଦାର ହେଇଛନ୍ତି। ପରେ ପରେ ସିନିୟର ସିଭିଲିଆନ୍ ଯେଉଁଠି 10 ଗୋଟି ଦଳ ଅଂଶଗ୍ରହଣ କରିଥିଲେ ସିନିୟର ସିଭିଲିଆନ୍ ଭାବରେ, ତାଙ୍କ ମଧ୍ୟରୁ ଶ୍ରେଷ୍ଠ ଦଳ ଭାବରେ ବିବେଚିତ ହେଇଛନ୍ତି। ସମସ୍ତଙ୍କ ମନରେ ଉତ୍କଣ୍ଠା କିଏ ଆମର ସୁଯୋଗ ଆସୁଛି କି ନାହିଁ। ସେ ହେଉଛନ୍ତି ସିନିୟର ବଏଜ୍ ମାଲ୍ୟଗିରି ହାଇସ୍କୁଲ ମୁକ୍ତାପୁର। ପରେ ପରେ ସିନିୟର ସିଭିଲିଆନ୍ ଯେଉଁଥିରେ ରହିଛନ୍ତି ସିନିୟର ବଏଜ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାଲ୍ୟଗିରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମୁକ୍ତାପୁର।
टॉप कमांडर आसी ट्रॉफी ग्रहण करंतु बाजाटा टिके बजई देले आउ टिके मजा आसी जानता एवं जूनियर बॉयज विद्याज्योति प्राइवेट स्कूल पाटवाड़ा बहुत सुंदर पुणी थे समस्त को आज कार्यक्रम शेष भाग में उपनीत आज दिवसर समस्त कार्यक्रम आपण मान अंशग्रहण आमको अति आनंदित करिछि एवं अपराह्न रही बंधुत्वपूर्ण फुटबॉल मैच जो रही पालड़ा सदर एवं सांसड़ा मध्य प्रदर्शनी फुटबॉल मैच एवं आसतु